ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି କରୋନା। କରୋନା କଟକଣା ଲକଡାଉନ ସଟଡାଉନ ଭିତରେ ବି ଲୋକ ବଞ୍ଚିବା ଶିଖିଗଲେଣି, କିନ୍ତୁ ଧୁମଧାମରେ ହେଉଥିବା ବାହାଘର ଫିକା ପଡ଼ିଯାଇଛି। ବାଜା ରୋଷଣୀ କିଛି ନାହିଁ, ହାତଗଣତି ବରଯାତ୍ରୀକୁ ନେଇ ହେଉଛି ବାହାଘର। ଭୋଜିଭାତ ନାହିଁ କି ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଗହଳି ଚହଳି ନାହିଁ, ସେମାନେ ସାମାଜିକ କାର୍ଯ୍ୟକ୍ରମ ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ବାହାଘରକୁ ନେଇ ସମସ୍ତଙ୍କ ମନରେ ଥାଏ ଅନେକ ସ୍ୱପ୍ନ, କିନ୍ତୁ କରୋନା ଲକଡାଉନ ପାଇଁ ବିବାହ ବ୍ରତ ଭଳି ସାମାଜିକ କାର୍ଯ୍ୟକ୍ରମ ଉପରେ ଲାଗିଛି କଟକଣା। ଏବେ ବାହାଘର ହେଉଛି କିନ୍ତୁ ସେ ଜାକଜମକ ଆଉ ନାହିଁ, ନା ବାଜୁଛି ଡିଜେ, ନା ରୋଷଣୀ କରି କନ୍ୟା ଘରକୁ ଯାଉଛି ବର। ବର ସାଙ୍ଗରେ ବରଯାତ୍ରୀ ନାହାନ୍ତି କି ଘରେ ବନ୍ଧୁବାନ୍ଧବଙ୍କ କୋଳାହଳ ବି ନାହିଁ, କେବଳ ଯାହା ପରମ୍ପରା ଅନୁଯାୟୀ ନିରାଡ଼ମ୍ବର ଭାବେ ପରିବାର ଲୋକଙ୍କ ଗହଣରେ ବାହାଘର ହେଉଛି। ଆମେ ଘରେ ବିବାହ କଲୁ, ସରକାରଙ୍କ ରେଷ୍ଟ୍ରିକ୍ସନ୍ ଅନୁଯାୟୀ ଆମେ ସେଇ 50 ଜଣ ମେମ୍ବର ଭିତରେ ଆମେ କରିଥିଲୁ। ଆଗର ପୁଅ ବାହ ପ୍ରସେସନ୍ ହେଉଥିଲା, ଆମେ ପ୍ରସେସନ୍ ବିଷୟରେ କିଛି କରୁନୁ, ଖାଲି ପ୍ଲେନ୍ରେ ଯାଇଥିଲୁ। ପ୍ଲେନ୍ ଯାଇକରି ଆମେ ସେ ଆଗରେ ସତ ପୁରୀ ତ ଇଏ ପିଏ ଯାଇକରି ସବୁ ଇଏ କରିକି ଆସିଲୁ। ପୁଅ ବାହାଘର ତ 29 ତାରିଖକୁ ଆମେ ଠିକ୍ କରିଥିଲୁ, କିନ୍ତୁ ଇଏ କରୋନା ପାଇଁ କିଛି ବାହାଘର ହେବ, କିନ୍ତୁ କିଛି କୌଣସି ପ୍ରକାର ବନ୍ଧୁବାନ୍ଧବ ସାଙ୍ଗସାଥି ବି ଆସିପାରିବେନି। ଯଦି ଆମେ ନିଜେ ଜାଣିଶୁଣିକି ଗ୍ୟାଦରିଂ କରିବୁ, ତ ଆମେ ନିଜେ ଆଉ କ'ଣ ଅନ୍ୟମାନଙ୍କୁ ଶିଖେଇବୁ। ବିବାହ ବ୍ରତ ଭଳି ସାମାଜିକ କାର୍ଯ୍ୟକ୍ରମ ଉପରେ ନିର୍ଭର କରି ଚଳୁଥିବା ଲୋକେ ସେମାନଙ୍କର ରୋଜଗାର ହରାଇଛନ୍ତି। ବ୍ୟାଣ୍ଡ ପାର୍ଟି ହେଉ କି ଡିଜେ ଅବା ଟେଣ୍ଟ ହାଉସ୍ ମାଲିକମାନେ ଏବେ ହାତ ବାନ୍ଧି ବସିଛନ୍ତି, ଭାଙ୍ଗି ଯାଇଛି ସେମାନଙ୍କ ଆର୍ଥିକ ମେରୁଦଣ୍ଡ। ଆଗାମୀ ଦିନରେ ସେମାନେ ବ୍ୟବସାୟ ଚଳାଇ ପାରିବେ କି ନାହିଁ ତାକୁ ନେଇ ଚିନ୍ତାରେ। ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି ଟେଣ୍ଟ ହାଉସ୍ ଡେକୋରେଟର ଉପରେ ନିର୍ଭରଶୀଳ ଶ୍ରମିକଙ୍କ ପରିବାର। ଆମର ଏଥିରେ 100 ଲୋକ କାମ କରୁଛନ୍ତି, ସମସ୍ତେ ବର୍ତ୍ତମାନ ହାତ ବାନ୍ଧି ଘରେ ବସିଛୁ, ରୋଜଗାର ନାହିଁ, ଚଳିବା ଟିକେ ଭାରି କଷ୍ଟ ହେଉଛି, ଏମିତି ଅସୁବିଧାରେ ଚଳୁଛୁ। ବର୍ତ୍ତମାନ ଜିନିଷପତ୍ର ସବୁ ଗାଡ଼ି ଘୋଡ଼ା ଭଲ ମନ୍ଦ ଜିନିଷ ସାଉଣ୍ଡ ଜିନିଷ ଲାଇଟ୍ ସବୁ ବନ୍ଧା ହେଇଛି। କର୍ମଚାରୀ ତ ସମସ୍ତେ ଆମେ ଘରେ ବସିଛୁ, ଲକଡାଉନରେ ଘରେ ବସିଛୁ ସମସ୍ତେ। ହଁ, ବେପାର ପତ୍ର ନାହିଁ, କିଛି ନାହିଁ। ଆମର ସାଉଣ୍ଡ ମାଲିକ ଟୋଟାଲ ଉପରେ 4000 ଖଣ୍ଡେ ହେବେ, ଆଉ ଲୋକ ସେଇ ଅନୁସାରେ ଗୋଟେ ଗୋଟେ ଅନୁଷ୍ଠାନରେ ପ୍ରାୟ 100 ଲୋକ କର୍ମଚାରୀ ଅଛନ୍ତି। ସାମାଜିକ କାର୍ଯ୍ୟକ୍ରମରେ ମାତ୍ର 50 ଜଣ ସାମିଲ ହେବା ନେଇ ସରକାର ଅନୁମତି ଦେଇଛନ୍ତି। ମନ୍ଦିର କିମ୍ବା ବିବାହ କାର୍ଯ୍ୟକ୍ରମକୁ ମିଳୁନି ଅନୁମତି। ଯେଉଁ ସାମାଜିକ କାର୍ଯ୍ୟକ୍ରମ ହେଉଛି ତାହା କେବଳ ଘରେ ହିଁ ହେଉଛି, ତେଣୁ ସାମାଜିକ କାର୍ଯ୍ୟକ୍ରମ ଉପରେ ନିର୍ଭର କରି ଚଳୁଥିବା ଲୋକେ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।